ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଗୋଟେ ରେସିପି ସେୟାର କରିବାକୁ ମୁଁ ଚାହୁଁଛି, ପଣସ ତରକାରୀ। ଯେମିତି ଆମ ଓଡ଼ିଆ ଘରେ ଆମେ କେମିତି ପଣସ ତରକାରୀ କରୁ ନର୍ମାଲି ଘରେ ମସଲା ଦେଇ, ସେଇ ଟାଇପ୍ର ଆଜି ମୁଁ ବନେଇବି। ତ ଆପଣମାନଙ୍କୁ ଆଜି ଦେଖେଇବି ମୁଁ କେମିତି ପଣସ ତରକାରୀ ବନେଇବି। ଓଡ଼ିଆ ଷ୍ଟାଇଲରେ ଆପଣମାନଙ୍କୁ ମୁଁ ପଣସ ତରକାରୀଟା ବନେଇକି ଆପଣଙ୍କୁ ଦେଖେଇବି। ପଣସ ତରକାରୀ ପାଇଁ କିଛି ଆଳୁ କାଟି ନେଇଛି। ଆଳୁକୁ ମୁଁ କାଟି ନେଇକି ଆକୁ ଭାଜିଦେବି ଆଗ। ଆଳୁକୁ ଏବେ ଘୋଡ଼େଇକି ତାକୁ ଘୋଡ଼େଇ ଦେବା। ଏବେ ମୋ ଆଳୁ ହେଇଗଲା ପ୍ରସ୍ତୁତ ସିଝିକି। ଏବେ କାଢ଼ିଦେବା ଗୋଟେ ଜାଗାକୁ। ମୁଁ ପଣସ ସିଝେଇକି ରଖିଥିଲି, ପଣସକୁ ସିଝେଇକି ରଖିଥିଲି। ଆକୁ ଅଳ୍ପ ତେଲ ଦେଇ ଏବେ ଟିକେ ଭାଜିଦେବା। ଏବେ କିଛି ତେଲ ଦେଇଦେଲି କରେଇରେ। ତାପରେ ଯେଉଁ ପଣସ ସିଝା ଫାଟିବା ପଣସକୁ ମୁଁ ତାକୁ ଏବେ ଭାଜିଦେବି। ଟିକେ ସମୟ ଗୋଳେଇକି ତାକୁ ଭାଜିଦେବି। ଏବେ ମୋ ପଣସ ହେଇଗଲାଣି, ତ ଆକୁ ମୁଁ କାଢ଼ିଦେବି ଏବେ ବର୍ତ୍ତମାନ। ଏବେ ପୁଣି କିଛି ତେଲ ନେବି। ତେଲ ନେଇକିରି ମୁଁ ଏଥିରେ କିଛି ମସଲା ନେଇଛି, ଲଙ୍କା ଗୁଣ୍ଡ, ଜିରା, ଧନିଆ ଗୁଣ୍ଡ, ଗରମ ଗୁଣ୍ଡ ମସଲା ନେଇଛି, ମସଲା ସବୁ ନେଇଛି। ଏବେ କିଛି ତେଲରେ ଫୁଟଣ ପକାଇଦେବା ଆଉ ଗୋଟା ମସଲା ପକାଇଦେବା। ତାପରେ ପିଆଜ ପକାଇବା। କଟା ଯାଇଥିବା ପିଆଜକୁ ବି ମୁଁ ପକାଇବି। ପିଆଜ ଟିକେ ଭାଜି ହେଇଗଲେ ତାକୁ ମୁଁ ମୋ ମସଲା ଦେବି। ଏବେ ମୋ ପିଆଜ ଭାଜି ହେଇଗଲା। ଏବେ ଅଦା, ରସୁଣ, ପିଆଜ ପେଷ୍ଟ, ଟମାଟୋ ପେଷ୍ଟ କରିଥିଲି, ତାକୁ ଏବେ ମୁଁ ଦେଇଦେଲି। ପିଆଜ ହେଇଗଲା ପରେ ପକାଇଲି। ତାପରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ ଯେଉଁ ମୋର ମସଲା ଗୁଣ୍ଡ ସବୁ ଥିଲା ବିଭିନ୍ନ ପ୍ରକାରର, ତାକୁ ଆମେ ପକାଇଦେବା। ସବୁ ପକାଇଦେଲା ପରେ ଏବେ ଭଲ ଭାବେ ତାକୁ ଗୋଳେଇଦେବା। ଏବେ ମୋ ମସଲା ବି ହେଇ ଆସିଲାଣି। ଏବେ ଥିବା ଆଳୁ, ଭାଜିଥିବା ଆଳୁ ମୁଁ ପକାଇଦେଲି। କିଛି ସମୟ ଗୋଳେଇଲା ପରେ ଏବେ ମୁଁ ପଣସ ଭାଜିଥିଲି, ତାକୁ ବି ପକାଇଦେବା। ଏବେ ତାକୁ ଗୋଳେଇଦେବା ପକାଇକି। ଭଲ ଭାବେ ତାକୁ ଗୋଳେଇ ଦେବା। ପଣସ ଆଉ ଆଳୁକୁ ମିଶାଇ ଦେବା ମସଲା ସାଙ୍ଗରେ, ଯେମିତି ଆଳୁ ଆଉ ପଣସଟା ଭଲ ଭାବେ ମସଲା ସାଙ୍ଗରେ ମିଶିଯିବ। ତାକୁ ଭଲକି ମିଶାଇକି ଗୋଳେଇବା। ତାପରେ ଟିକେ ପାଣି ଦେବା। ପାଣି ଦେଇ ତାକୁ ଟିକେ ଗୋଳେଇବା। ତାପରେ ଆଉ କିଛି ପାଣି ଦେଇ ତାକୁ ଗୋଳେଇକି ଆମେ ଘୋଡ଼େଇ ଦେବା। କିଛି ସମୟ ପାଇଁ ସିଝିବା ପାଇଁ ତାକୁ ଛାଡ଼ିଦେବା। ଗୋଳେଇକି ତାକୁ ଏବେ ଘୋଡ଼େଇ ଦେବା। କିଛି ସମୟ ସିଝିବା ପାଇଁ ତାକୁ ଛାଡ଼ିଦେବା। ଏବେ ଆମେ ଗରମ ସିଝି ଯାଇଛି, ଠିକ୍ସେ ହେଇଗଲାଣି। ଏବେ ଆମେ ଟିକେ ଗରମ ମସଲା ଦେଇ ତାକୁ ଗୋଳେଇ ଦେବା। ଏବେ ଆମର ପରଫେକ୍ଟଲି ହେଇଗଲା ପଣସ ତରକାରୀ। ଏବେ ଆମ ପଣସ ତରକାରୀ ପୁରା ରେଡ଼ି। ଏବେ ଆମର ପଣସ ତରକାରୀର ଲୁକ୍ଟାକୁ ଦେଖନ୍ତୁ କେମିତି ଲାଗୁଛି, ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଧନ୍ୟବାଦ।